ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ରାମପୁର ତହସିଲ ଅନ୍ତର୍ଗତ ପଣ୍ଡକିଟାଲ ଠାରେ ବେଆଇନ ଭାବେ ଗୋଚର ଜମିରେ ଗଢ଼ି ଉଠିଛି କାରଖାନା। ଏକର ଏକର ଜମିକୁ କବ୍ଜା କରିଛନ୍ତି ଠିକାଦାର। ଏହାର ଉଚ୍ଛେଦ ଦାବି କରି ଆଜି ରାମପୁର ତହସିଲ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ପଣ୍ଡକିଟାଲ ସଚେତନ ନାଗରିକ। ରାମପୁର ତହସିଲ ଅନ୍ତର୍ଗତ ପଣ୍ଡକିଟାଲ ମୌଜାର ଗୋଚର ଜମିକୁ ଦୀର୍ଘ ବର୍ଷ ହେବ ଅକ୍ତିଆର କରି ରଖିଛି ଜଣେ ଠିକାଦାର। ପ୍ରଶାସନ କିନ୍ତୁ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏକ ନୋଟିସ ଜାରି କରି ଚୁପ୍ ବସିଛି। ଏହାର ଉଚ୍ଛେଦ ଦାବି କରି ଗାଁର 3 ଜଣ ସଚେତନ ନାଗରିକ ତହସିଲ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଛନ୍ତି। ଏନେ ଆମ ଡୁଙ୍ଗରିପାଲି ପ୍ରତିନିଧି ସୁଦାମ ସାହୁ ଅନଶନକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି। ଗରିବ ଲୋକ ଆବାସ ଘରଟିଏ ପାଇପାରୁନାହିଁ, କିନ୍ତୁ କିଛି ଅସାଧୁ ଲୋକ ଅଛନ୍ତି ଯେ କବ୍ଜା କରୁଛନ୍ତି ସରକାରୀ ଜମି ଉପରେ। ଗୋଚର ଜମିକୁ ଅକ୍ତିଆର କରୁଛନ୍ତି ଏବଂ ଏକର ଏକର ଜମି ସେମାନେ ନିଜ କବ୍ଜାରେ ରଖି ଇଣ୍ଡଷ୍ଟ୍ରି ତିଆରି କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ରାମପୁର ତହସିଲ ଅଫିସରେ ଅଛୁ। ଏଇଠି ଧାରଣାରେ ବସିଛନ୍ତି, ଅନଶନ କରୁଛନ୍ତି 4 ଜଣ ଯେଉଁ ପଣକିଟାଲର ଯେଉଁ ରହିଛନ୍ତି ସଚେତନ ନାଗରିକ ଅଛନ୍ତି। ସେମାନେ ଉଚ୍ଛେଦ ଦାବିରେ ସେମାନେ ଆସିଛନ୍ତି ଏବଂ ଆମରଣ ଅନଶନରେ ବସିଛନ୍ତି। 3 ଜଣ ଅଛନ୍ତି, ତାଙ୍କୁ ଜଣେ ସାହାଯ୍ୟ ମଧ୍ୟ କରିଛନ୍ତି, ସହଯୋଗ କରୁଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା ଯେ ଆମ ଅନଶନରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି ଆଜ୍ଞା, କାହିଁକି ସେ ଜମି ଅକ୍ତିଆର କରୁଛି, କିଏ କରୁଛି, କାହିଁକି? ଦେଖନ୍ତୁ ଆଜ୍ଞା, ପଣକିଟାଲ ଗୋଚର ଜମି ସର୍ବମୋଟ 18 ଏକର 816 ଡିସମିଲ୍ ଅଛି। ସେଥିମଧ୍ୟରୁ ତାଙ୍କର ପ୍ରଶାସନ ଯେଉଁ ରିପୋର୍ଟ ଦେଇଛି ସେ ହିସାବରେ କହିଲେ 7 ଏକର ଜମି ଜଣେ ବ୍ୟକ୍ତି କବ୍ଜା କରିକି ରହିଛି 2022 ମସିହାରୁ। ସେଠାରେ ବଡ଼ ବଡ଼ ପିଚୁ ପ୍ଲାଣ୍ଟ ଗୁଡ଼ାକ ଅଛି ଏବଂ କ୍ରସର ଭଳିଆ ମେସିନ୍ ଲାଗିଛି ଏବଂ ଗେଟି ମେଟାଲ ବାଲି ପାହାଡ଼ ଭଳିଆ ସେଠାରେ ରହିଛି। ତ ସେଟା ଉଚ୍ଛେଦ କରବାର୍ ଲାଗି ଆମେ ପ୍ରଶାସନ ପାଖେ ଅନେକ ବାର ଆସିଛୁ, ଲିଖିତ ହିସାବରେ ଦେଇଛୁ। ଆମେ ଆସି ଆସି ଆମର ଚପଲ ବି ଛିଡ଼ିଗଲା, କିନ୍ତୁ ପ୍ରଶାସନ ନାଇଁ ଶୁଣିଲେ। କେବଳ ସେ ଗୋଟେ ନୋଟିସଟେ ଦେଇ ଦେଇଛନ୍, ଓପିଏଲ୍ ଆକ୍ଟ 1972 ଅନୁସାରେ ଖ ଫର୍ମରେ ସେ ତାକୁ ନୋଟିସ୍ ଦେଇଛନ୍ତି। ଆଉ ସେଥିରେ ସ୍ପଷ୍ଟ ଲେଖାଯାଇଛି ଯେ 30 ଦିନ ଭିତରେ ତୁ ସେ ଜବରଦଖଲରୁ ଓହରି ଯା, ଆଉ ଯଦି ଓହରି ନାଇଁ ଯିବୁ ତାହେଲେ ଆମେ ଯେଉଁ ସମ୍ପତ୍ତି ତୋର ରହିଛି, ଯେଉଁ ଜିନିଷପତ୍ର ରହିଛି ସବୁ ବାଜ୍ୟାପ୍ତ କରାଯିବ। କିନ୍ତୁ ସେଟା ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନାଇଁ କରି। ତ ସେଥିର୍ଲାଗି ଆମେ ଆଜି ପ୍ରଶାସନ ତହସିଲ କାର୍ଯ୍ୟାଳୟ ରାମପୁରର ସମ୍ମୁଖରେ ଆମରଣ ଅନଶନ କରୁଛୁ ଯେ ଜବରଦଖଲ ଉଚ୍ଛେଦ କରାଯାଉ ବୋଲି। ଯେ ପର୍ଯ୍ୟନ୍ତ ନାଇଁ କରିବା ପ୍ରଶାସନ, ସେ ପର୍ଯ୍ୟନ୍ତ ଆମେ ଏଠାରେ ଆମରଣ ଅନଶନ ଜାରି ରଖିଥିବୁ। ନିଶ୍ଚୟ ଏହା ଶୁଣିପାରିବେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଙ୍କ କାମ ସଫଳ ନ ହେବା ପର୍ଯ୍ୟନ୍ତ ସେ ଆମର ଅନଶନ ବସିବେ। ଆଉ ଜଣେ ପଚାରିବା ଗାଁ ଲୋକ କ'ଣ କହିବେ ଆଜ୍ଞା, କାହିଁକି ବସିଛନ୍ତି ଆଜି? ଆଜି ଅସୁବିଧା ବୋଲେ କାଣା ଆଜ୍ଞା, ଆମ ପଣକିଟାଲ ଗୌଚରରେ କବଜା କରିନେଇଛନ୍ ସେମାନେ। ବହୁତ ଦିନ ଆସିକି ବାଲି ମାଟି ଗଦେଇ ନେଇଛନ୍। ସେ ଭିତରେ ପଶିନି ହେବାର, ବହୁତ ବଡ଼ ଏରିଆଟେ। ଗାଈ ଦାମୁରି କିଛି ସେ ମେଳି ସେ ଭିତରେ ଚରି ପାରବାନି କି ଯାଇ ପାରବାନି। ସେଥିର୍ଲାଗି ଆମେ ବହୁତ ଦିନ ତାକୁ କହିଲୁନ ଏଇଟା ବୋଲେ, ସେମାନେ ଆମର କଥାବାର୍ତ୍ତା କିଛି ନାଇଁ ଶୁଣବାର୍, ଆମର ଗାଁର କଥାବାର୍ତ୍ତା ବୋଲି କିଛି ନାଇଁ ଶୁଣବାର୍। ତାପରେ ଦେଖିଲୁ ଦେଖିଲୁ ଆମର କିଏ କାଣା ଆରୁ କିଏ କିଏ ମୋଟେ ସେ ଜାଗାକେ କୌଣସି ହିସାବରେ ସେ ତାକୁ ନେଇକି କିଏ ଯିବାନି ବୋଲେ ଏଇଟା ଆସିଲୁ ଆର ତହସିଲ ଅଫିସ ନ ଏଇଟା ଆମେ ଆବରଣ ସମୟ କରି ବସିଛୁ ଆଜ୍ଞା। ସେଇଟା ଯେମିତିକିରି ସେମାନେ ନେଇ ସେ ତାକୁ ଅଲଗା ତ ଆମେ ଏଇ ଜାଗାରେ ନେଉଠୁ ଆର୍ ନାଇଁ ଯାଉଁ। ନିଶ୍ଚୟ ସିଧାସଳଖ ଶୁଣିପାରୁଥିଲେ ଯେ ଆନ୍ଦୋଳନକାରୀ ଯାହା କହୁଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ କାର୍ଯ୍ୟ ସଫଳ ନ ହେଇଛି, ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ଏ ଉପରେ ପଦକ୍ଷେପ ନେଇନାହିଁ, ସେ ପର୍ଯ୍ୟନ୍ତ ଏମାନେ ଆମର ଅନଶନ ରହି ବସି ରହିବେ। ଏବଂ ଯେଉଁ ଗଛ ଜମି ରହିଛି, ଯିଏ ଅକ୍ତିଆର ମଧ୍ୟ କରିଛି, ତାଙ୍କୁ ନୋଟିସ୍ ମଧ୍ୟ ହେଇଛି, କିନ୍ତୁ ନୋଟିସ୍ କାର୍ଯ୍ୟକାରୀ ହେଇପାରୁନି। ଜିଲ୍ଲା ପ୍ରଶାସନ ଏ ଉପରେ ଦୃଷ୍ଟି ଦେଇ କେବେ ଏଇ ଉଚ୍ଛେଦ କରିବ ଏବଂ ତାଙ୍କର ଦାବି ପୂରଣ କରିବ, ତା ଉପରେ ସମସ୍ତଙ୍କ ନଜର ରହିଲା। ସୋନପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ରାମପୁର ତହସିଲ ଅଫିସରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।